କୁଳୁ କୁଳୁ ହୋଇ ବହିଯାଉଥିବା ଆମ ତେଲୁକୀ ସମାନ ନଦୀ ଉପରେ ଧର୍ମେନ୍ଦ୍ର ପ୍ରଧାନର ଲୋଭ ଆସିଯାଇଛି। ସେ ସେଥିପାଇଁ ସବୁବେଳେ ଚକ୍ରାନ୍ତ କରି ନେବାକୁ ବସିଛି ତେଲୁକୀବାସୀକୁ ପାଣିରେ ଡୁବି। ଦେଖନ୍ତୁ କେଡ଼େ ସୁନ୍ଦର ପାହାଡ଼ ପର୍ବତରେ ଆମର ସୌନ୍ଦର୍ଯ୍ୟ, ନିଜ ବାପ ସମ୍ପତ୍ତି ଭଳିଆ ଆମ ସମ୍ପତ୍ତିକୁ ଲୋଭ କରି ବସିଛି ଧର୍ମେନ୍ଦ୍ର ପ୍ରଧାନ। ଏ ନଦୀ ଉପରେ ଧର୍ମେନ୍ଦ୍ର ପ୍ରଧାନର ନଜର ଲାଗିଯାଇଛି। ଜୀବନର ଶେଷ ଠିକଣା ହେଉଛି ଏଇଠି। କାହାରି ସହିତ କେହି କଳିକଜିଆ ନକରି ଯେତେଦିନ ବଞ୍ଚିଛନ୍ତି ଆନନ୍ଦ ସହିତ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। କାହିଁକିନା ଶେଷରେ କେହି କିଛି ନେଇକି ଯିବାନି, ଏଇ ଗୋଟିଏ ଜାଗାକୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। ତେଣୁକରି ବିନୀତ ଅନୁରୋଧ ସମସ୍ତଙ୍କୁ, କେହି କାହା ସହିତ କଳି ଝଗଡ଼ା ନକରି ଶତ୍ରୁତା ନ ବଢ଼ି ବନ୍ଧୁତ୍ୱ ରଖି ଜୀବନକୁ ଉପଭୋଗ କରନ୍ତୁ। ଆଉ ଜୀବନର ଶେଷ ବିନ୍ଦୁ ଏଇ ଜାଗାକୁ ହିଁ ଆସିବ। ଆମ ସମାକୁଇ ନଦୀ ଉପରେ ଧର୍ମେନ୍ଦ୍ର ପ୍ରଧାନର ନଜର ଆସିଯାଇଛି। ଏ ସୌନ୍ଦର୍ଯ୍ୟ ପାହାଡ଼ ପର୍ବତକୁ ଦେଖି ସେ ଦେଖି ଶୋଇପାରୁନି, ନେବା ପାଇଁ ପୁରା ବ୍ୟାକୁଳ ହୋଇ ଚକଧର ବାନ୍ଧି ଆମକୁ ଡୁବେଇ ସେ ଖୁସି ହେବାକୁ ଚାହୁଁଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମ ପାହାଡ଼ ପର୍ବତ ଆମର ଗୋଟେ କିଛି ଦେଇନ।